Hello guys, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ କହିବି ମୁଁ କେମିତି ମୋର ମିନି ବ୍ଲଗ ସୁଟ୍ କରେ ଆଉ ଆପଣମାନେ ଆପଣଙ୍କ ମିନି ବ୍ଲଗ ସୁଟ୍ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ କରିବାକୁ ପଡିବ। ତ ତା ପୂର୍ବରୁ ମୁଁ ମୋର ଇଣ୍ଟ୍ରୋଡକ୍ସନ ଦେଇ ଦଉଛି। ଆଉ ଆଜି ମୋ ସାଙ୍ଗରେ ମତେ ହେଲ୍ପ କରିବାକୁ ଅଛନ୍ତି ମୋ ଭାଇ। ଆଉ ଗୋଟେ କଥା କହିବି, ଇଏ ନା ମତେ ସବୁବେଳେ ହେଲ୍ପ କରେ ଆଉ ଆଜି ବି ମତେ ଇଏ ହେଲ୍ପ କରୁଛି। ଆକ୍ଚୁଆଲି ଆମେ ଗୋଟେ ବିହାଇଣ୍ଡ the scene କରିବାକୁ ଚାହୁଁଥିଲୁ, ମାନେ ଗୋଟେ ବିଟିଏସ୍ ଭିଡିଓ। ମୁଁ ଆମେ କେମିତି ମିନି ବ୍ଲଗ ସୁଟ୍ କରୁଛୁ, ତାର ଗୋଟେ ବିଟିଏସ୍ ଭିଡିଓ ଆମେ କରିବାକୁ ଚାହୁଁଥିଲୁ। କିନ୍ତୁ ଆମେ ଦେଖିଲୁ କି ମାନେ ମିନି ବ୍ଲଗଟା ତ ଏମିତି ନର୍ମାଲି କରାଯାଏ ନା, ମାନେ ବାହାରକୁ ଆପଣ ମାନଙ୍କର ଦିନ ଯାକର ଆପଣ ମାନେ କଣ କରୁଛନ୍ତି, କଣ ନାହିଁ, ଆଉ ଆପଣ ମାନେ କୁଆଡେ ଗଲେ, କଣ ଖାଇଲେ, କିଛି ବି ମିନି ବ୍ଲଗ କରିକି ଆପଣ ମାନେ ସୁଟ୍ କରିକି ପକେଇ ପାରିବେ। କିନ୍ତୁ ମୁଁ ଏମିତି କରୁଥିଲି, ଦେନ୍ ମତେ ରିଅଲାଇଜ ହେଲା କି ମାନେ ଘରେ ଟିକେ ଲାଇଟିଂ ପ୍ରୋବ୍ଲେମ। ଯେହେତୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୁଁ ଗୋଟେ ଇନଫ୍ଲୁଏନ୍ସର ଲାଇଟ୍ ଯୋଉ ଭାଇରାଲ ଆସିଥିଲା, ତାକୁ ମୁଁ ପରଚେଜ କରିଥିଲି। କିନ୍ତୁ ସେଇଟା କଣ ହେଲା ନା, ସେଇଟା ଟିକେ ବ୍ରୋକେନ୍ ପଡିଲା, ତ ତାକୁ ମୁଁ ରିପ୍ଲେସମେଣ୍ଟ କରିଛି। ଆଉ ସେତିକି ପର୍ଯ୍ୟନ୍ତ ଆମେ ୱେଟ୍ କରିକି ରହିପାରିବୁନୁ, ତ ସେଥିଲାଗି ଆମକୁ ଆଗକୁ ତ ଯିବାକୁ ପଡିବ ନା। ତ ସେଥିଲାଗି ଆଜି ଆମେ ଆପଣମାନଙ୍କୁ ମୁଁ କହିବି ମୁଁ ମୋର ମିନି ବ୍ଲଗ କେମିତି ସୁଟ୍ କରେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଆମ ଦି ଜଣଙ୍କୁ ଚିହ୍ନି ଦିଅନ୍ତୁ। ମୁଁ ଫାଷ୍ଟ ମୋ ବିଷୟରେ କହିବାକୁ ଯାଉଛି। ମୋ ନାଁ ହଉଛି ଶୁଭଶ୍ରୀ ରଥ ଆଉ ମୁଁ +3 ସେକେଣ୍ଡ ଇୟରର ଷ୍ଟୁଡେଣ୍ଟ। ଆଉ ଯଦି ପଢାପଢି କଥା କହିବେ, ଆଭରେଜ ଷ୍ଟୁଡେଣ୍ଟ, ଆଉ ଯାହା ଯେମିତି ଭଲ ମାର୍କ ଆସିଯାଏ। ଆଉ ଏବେ ତୋ ବିଷୟରେ କହ। ମୁଁ ଶୁଭଶ୍ରୀ ରଥ ବା ଶୁଭ ନାନୀର ମୁଁ ତା ଭାଇ କହିପାରିବେ। ମୋ ନାଁ ଋତୁରାଜ ରଥ, ମୁଁ କ୍ଲାସ୍ 6ରେ ପଢ଼େ। କହିବାକୁ ଗଲେ ମୁଁ ବି ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଆଉ ନାଇଁ, ଇଏ ଭଲ ପଢେ ଆକ୍ଚୁଆଲି। ଠିକ୍ ଅଛି, କହିହବ, ତଥାପି ଆଭରେଜ ଷ୍ଟୁଡେଣ୍ଟ ମୁଁ। ଆଉ ମୁଁ ଶୁଭ ନାନୀକୁ ହେଲ୍ପ କରେ ତା ବ୍ଲଗ୍ରେ, ତ ସେତିକି ଆଉ କହିବି, ଆଉ କଣ ଆକ୍ଚୁଆଲି କହିବି? ମାନେ ଆପଣ ମାନେ ଏଇଟା ରିଅଲାଇଜ କରିଥିବେ କି ଆପଣ ମାନଙ୍କର କଜିନ ହଉ କି ଭାଇ ଭଉଣୀ ଯିଏ ବି ହଉ, ଆପଣ ମାନେ ଯଦି ବି ଆପଣ ଗୋଟେ କିଛି ଆଗକୁ ଯାଉଥିବେ ନା, ଆପଣ ମାନଙ୍କର ଗୋଡ ଟାଣିବାକୁ ବହୁତ ଲୋକ ଅଛନ୍ତି, କିନ୍ତୁ ଆପଣଙ୍କୁ ହେଲ୍ପ କରିକି ଆଗକୁ ନବାକୁ ବହୁତ ମାନେ ଲୋକ, ବହୁତ ରେୟାର ଲୋକ ଆପଣ ମାନଙ୍କୁ ମିଳିବେ। ତ ସେମିତି ଛୋଟ ହଉ କି ବଡ ହଉ, ସେଇଟା ମ୍ୟାଟର କରେନି। ଆକ୍ଚୁଆଲି ଆପଣ ମାନଙ୍କୁ କିଏ ସପୋର୍ଟ କରୁଛି, ସେଇଟା ଆପଣଙ୍କ ପାଇଁ ମ୍ୟାଟର ହବା ସେଇଟା ଦରକାର। ଲକ୍ ପାଇଁ ଡିପେଣ୍ଡ କରେ। ଯୋଉଟା ଯଦି ଯାହାର ଲକ୍ଟେ ଥିବ, ତାହେଲେ ତା ଉପରେ ଡିପେଣ୍ଡ କରେ। ଏଇ ମାନେ ସେମାନଙ୍କୁ ଏଇ ଲୋକ ଗୁଡ଼ା ମିଳନ୍ତି। ହଁ, ଏଇଟା ଠିକ କଥା। ମାନେ ଦେଖିବେ, ଆପଣ ମାନେ ଯଦି ଗୋଟେ ମାନେ ଗାଁ ଗହଳିରେ ଭିଡିଓ ମାନେ ବନଉଥିବେ କି କିଛି ବି ଗୋଟେ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଥିବେ, ଯେମିତି କି ଆପଣ ଆମେ ଯେହେତୁ ଆମ ଜେନେରେସନ ପିଲାମାନେ, ଆମେ ବହୁତ କିଛି ଜାଣିଛେ, ମାନେ ଫୋନ ବିଷୟରେ, କିଛି ଡେଭଲପମେଣ୍ଟ ବିଷୟରେ, ଏଆଇ ଟେକ୍ନୋଲୋଜି ବିଷୟରେ, IT ବିଷୟରେ ଆମେ କିଛି ମାନେ ଟିକେ ଆଗରେ ଅଛେ। କିନ୍ତୁ ଆମର ଯୋଉ ତଳ ପିଢି ଯୋଉମାନେ, ସେମାନଙ୍କୁ ଏତେ ସବୁ ର ନଲେଜ ନାହିଁ। କିନ୍ତୁ ସେମାନଙ୍କୁ ଆମେ ବତେଇକି ଆଗକୁ ନବାକୁ ପଡେ। କିନ୍ତୁ ସେମାନେ କହିବେ, ବର୍ତ୍ତମାନ ଯୁଗରେ ତୁ ଏମିତି ହଉଛୁ, ତୁ ଏମିତି କାହିଁକି ଭିଡିଓ କରୁଛୁ, ଏମିତି କାହିଁକି ଭିଡିଓ କରୁଛୁ? କିନ୍ତୁ ସେମାନଙ୍କୁ କିଏ ବୁଝେଇବ? ତମ ଯୁଗରେ ଆମେ ନାହୁଁ, ଆମ ଯୁଗରେ ତମେ ଅଛୁ। ତ ଆମ ଯୁଗକୁ ମେଣ୍ଟେନ କରିକି ତମକୁ ଯିବାକୁ ପଡିବ ନା କଣ? ନିଶ୍ଚୟ ଭାବରେ। ତ ମେନ୍ ଟପିକ ଉପରକୁ ଆସିବା। ଟପିକ ହଉଛି ମିନି ବ୍ଲଗର। ଆଉ ଯଦି ଆପଣ ମାନେ କହିବେ ମୁଁ ମୋ ମିନି ବ୍ଲଗ ସୁଟ୍ କରେ, ମୁଁ ନର୍ମାଲି କଣ କରେ? ନର୍ମାଲି ମୁଁ ଯୁଆଡେ ଯାଏ କି ମାନେ କୁଆଡେ ମାମୁଁ ଘରକୁ ଗଲି, ମାଉସୀ ଘରକୁ ଗଲି, କୁଆଡେ ବି ଗଲି, ତ ମୁଁ ତାର କିଛି ବି ସଟ୍ ନେଇଯାଏ ଆଉ ଏମିତି ମୁଁ ଭିଡିଓସ୍ ବନାଏ। ଆଉ ମାନେ ଯୁଆଡେ ଯାଏ, ଏମିତି ମୁଁ ନର୍ମାଲି ସଟ୍ ନେଇଯାଏ। ସଟ୍ ନେଇ ସାରିଲା ପରେ ତାକୁ ମୁଁ ଇନସର୍ଟରେ ଭଏସ୍ ଓଭର କରେ। ଆପଣମାନେ ମତେ ବହୁତ ଜଣ ପଚାରିଥିଲେ କି ମୁଁ କେମିତି ଏଡିଟ୍ କରେ ଆଉ ମୁଁ ଏଡିଟ୍ କରିଲା ସମୟରେ ଭଏସ୍ ଓଭର ଦିଏ କି ଭିଡିଓସ୍ ବନେଇଲା ବେଳେ ଭଏସ୍ ଓଭର ଦିଏ। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ମୁଁ ଭିଡିଓ ଫାଷ୍ଟ ବନେଇ ଦିଏ, ବନେଇ ସାରିଲା ପରେ ତାକୁ ମୁଁ ପଛରେ ଭଏସ୍ ଓଭର ଦିଏ, ଯୋଉଟା ମତେ ବହୁତ ହେଲ୍ପ ହୁଏ। ଆଉ ଗୋଟେ ମେନ୍ କଥା ହଉଛି, ଗୋଟେ ଯଦି ଆପଣମାନେ ଗୋଟେ ମିନି ବ୍ଲଗ କରିବେ, ତ ତାକୁ 30 ସେକେଣ୍ଡ କି 40 ସେକେଣ୍ଡ କି 1 ମିନିଟ୍ ଭିତରେ ମିନି ବ୍ଲଗଟା ବନେଇବେ। ତ ତା ଭିତରେ ଆପଣମାନଙ୍କୁ ମାନେ ଭଏସ୍ ଓଭରଟା ଦେବାକୁ ଅଛି, ତ ଇନସର୍ଟରେ ଅପସନ୍ ଅଛି। ଆପଣମାନଙ୍କୁ ଯାହା ଏଡିଟିଂ ଯୋଉଟାରେ ଆପଣଙ୍କୁ ସୁବିଧା ହବ, ତ ଆପଣ ସେଇଟାରେ କରିବେ। କିନ୍ତୁ ମତେ ଟିକେ ଇନସର୍ଟଟା ଇଜି ଲାଗିଲା। ମୁଁ ୟାକୁ ବି ରେକମେଣ୍ଡ କରିଥିଲି ଇନସର୍ଟରେ ଏଡିଟ୍ କରିବା ପାଇଁ। ୟାର ବି ଟିକେ ମାନେ ଇଣ୍ଟରେଷ୍ଟ ସବୁଥିରେ। ତ ସବୁ ଜିନିଷ ଜାଣିବା ଦରକାର। ଗୋଟେ ପୁଅ ହଉ କି ଝିଅ ହଉ, ସବୁ ଜିନିଷ ଜାଣିବା ଦରକାର। କାରଣ ଆଜିକାଲି କେବଳ ପାଠ ଆପଣଙ୍କର, ଯଦି ଆପଣ କେବଳ ପଢା ପଢି କେବଳ ବହି ଧରିକି ବସିବେ, ଆପଣଙ୍କର ମାନେ ଆପଣ କିଛି ବି କରିପାରିବେନି। କାରଣ ବର୍ତ୍ତମାନ କମ୍ପିଟିସନ ଯୋଉ ଲେବୁଲରେ ଚାଲିଛି, ଆପଣଙ୍କୁ ଗୋଟେ ଜବ୍ ପାଇବା ପାଇଁ ହେଲେ ଆପଣଙ୍କୁ ମାନେ ବହୁତ କଷ୍ଟ କରିବାକୁ ପଡିବ। ତ ଆପଣ ଦେଖୁଥିବେ ସବୁ ଫିଲ୍ଡରେ, ଏଇ କଣ୍ଟେଣ୍ଟ କ୍ରିଏସନ, ୟୁଟ୍ୟୁବର ଲାଇନରେ ବି ଆପଣ ମାନେ ଦେଖନ୍ତୁ, ମାନେ ପ୍ରତିଟି ଗାଁରେ ଗୋଟେ ଗୋଟେ, ଜଣେ ଦି ଜଣ ଲେଖାଏଁ ୟୁଟ୍ୟୁବର କି କଣ୍ଟେଣ୍ଟ କ୍ରିଏସନ କରୁଥିବେ। ଆଉ ଯଦି ବ୍ଲଗରେ ଦେଖିବେ, ତ କେତେ ଲୋକ ମାନେ ୟୁଟ୍ୟୁବରେ ଭିଡିଓ ବନଉଥିବେ, ଆପଣ ମାନେ ଜାଣିଥିବେ। ତ ତ ସେଥିଲାଗି ସବୁ କ୍ଷେତ୍ରରେ ଆପଣମାନଙ୍କୁ କମ୍ପିଟିଟର ଆପଣଙ୍କର ମିଳିଯିବେ। ଆଉ ସେଇ କମ୍ପିଟିଟର ମାନଙ୍କୁ ଆପଣଙ୍କୁ ମାନେ ଦେଖିବା ବି ଦରକାର। ସେଇ କମ୍ପିଟିଟର ମାନେ, ସେଇ କମ୍ପିଟିଟର ମାନେ ହିଁ ଆପଣଙ୍କୁ ହେଲ୍ପ କରିବେ ଆଗକୁ ଯିବା ପାଇଁ। ଆକ୍ଚୁଆଲି ଏଇଟା ସତ ନା? ହଁ। ଛାଡ, ତ ଏମିତି ସ୍କୁଲରେ ବି ତୁ ଜାଣିଥିବୁ, ସ୍କୁଲରେ ବି ତୋର କମ୍ପିଟିଟର ଥିବେ। ନିଶ୍ଚୟ ଭାବରେ। ସ୍କୁଲରେ ହଉ, କଲେଜରେ ହଉ, ଆମେ ବି ଆମ ମାନଙ୍କର କିଛି ଜଣ ଥାଆନ୍ତି, ସେମାନଙ୍କର ଜେଲସ୍ ଗୁଣ ଥାଏ। ଇଏ ଆଗକୁ ପଳେଇଲା, ଇଏ ଆଗକୁ ପଳେଇଲା। ପ୍ରକୃତରେ ଏଇଟା ଜମାରୁ ବି ମୁଣ୍ଡରେ ରଖିବା କଥା ନୁହେଁ। ଆଗକୁ କିଏ ଯାଉଛି ସେଇଟା ମ୍ୟାଟର କରେନି। ତମେ କଣ ପରିଶ୍ରମ କରିକି ଆଗକୁ ଯାଇଛ, ତମ ଷ୍ଟ୍ରଗଲ ଟା, ସେଇଟା କେବଳ ତମେ ହିଁ ଜାଣିଛ। ଯେମିତିକି ମୁଁ ଏବେ କହିଲି, ମୋ ପାଖରେ ବର୍ତ୍ତମାନ ଭଲ ଲାଇଟ୍ ନାହିଁ, ମାଇକ୍ ନାହିଁ, କିଛି ବି ନାହିଁ। ଦେନ୍ ଫିର ବି ମୁଁ ଟ୍ରାଏ ହିଁ କରୁଛି ବ୍ଲଗ ପାଇଁ। ତ ସେମିତି ମୁଁ ମିନି ବ୍ଲଗ ସମସ୍ତେ ଫାଷ୍ଟ ଟ୍ରାଏ କରନ୍ତି, ଛୋଟରୁ ସମସ୍ତେ ବଡକୁ ଯାଆନ୍ତି। ତ ସେଥିଲାଗି ମିନି ବ୍ଲଗ ଟା ଏମିତି ଆମେ ସୁଟ୍ କରୁ, ପଛରେ ଭଏସ ଓଭର ଦଉ ଆଉ ଇନସର୍ଟରେ ମୁଁ ଏଡିଟ୍ କରେ। ମୁଁ ଆପଣମାନଙ୍କୁ କହିଲି ଆଉ ମୋର ଇଣ୍ଟ୍ରୋଡକ୍ସନ ବି ଆପଣମାନଙ୍କୁ କହିଲି। ଯଦି କହିବେ ମୋ ବିଷୟରେ, ମୁଁ ଗୋଟେ ପର୍ସନାଲ ବ୍ଲଗ ଆଣିବି ଆଉ ସେଇ ବ୍ଲଗରେ ମୁଁ ଆପଣମାନଙ୍କୁ ମୋ ରିଲେଟେଡ ସବୁ କଥା କହିବି। ଆଉ ମୁଁ ବି ଆପଣଙ୍କୁ ପ୍ରିଫର କରୁଛି କି ଇନସର୍ଟ ହିଁ ୟୁଜ୍ କରନ୍ତୁ, କାହିଁକିନା ଇନସର୍ଟ ଗୋଟେ ଏମିତି ଆପ୍ ଯୋଉଟା କି ଫ୍ରି ଅଫ୍ କଷ୍ଟ, ଯୋଉଥିରେ ମାନେ ବହୁତ ଭଲ ଫିଚର୍ସ ବି ଅଛି ଫିଚର୍ସ ତାର। ଅଛି ଭଲ। ଆଉ ଇଜି ଟୁ ୟୁଜ୍। ତ ଆପଣମାନେ ତ ଜାଣିଗଲେ ଆମ ବିଷୟରେ। ଆଉ କଣ ଆମ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ତ ବେଶୀ ନ ଡେରି କରିକି ଆମେ ଷ୍ଟାର୍ଟ କରିବା ଆଜିର ଆମ ଏଇ ବ୍ଲଗକୁ। ହଁ, ବ୍ଲଗ ଟା ଏଇଆ କି ମିନି ବ୍ଲଗ କେମିତି ସୁଟ୍ କରେ ତ ମୁଁ କହିଲି। ଆଉ କଣ କରିବା ବ୍ଲଗରେ? ଆଉ ତୋର ମିନି ବ୍ଲଗ୍ସ କେମିତି ବିହାଇଣ୍ଡ ଦ ସିନ୍ ସେଇଟା ସେ ହବ। ତ ବ୍ଲଗ, ମିନି ବ୍ଲଗରେ କେମିତି କ'ଣ ଏଡିଟିଂ କରୁ, ସେଇଥିରେ ଆମେ ଟିକେ ଜାଣିବା କଥା ନା ନାଇଁ? ହଁ, ସେଇଟା ନେକ୍ସଟ ଭିଡିଓରେ ଆମେ କରିବା, କଜ ଏଇଟା ଅଲରେଡି 6 ମିନିଟ୍ 30 ସେକେଣ୍ଡର ଭିଡିଓ ହେଇସାରିଲାଣି। ତ ନେକ୍ସଟ ଭିଡିଓରେ ମୁଁ ମୋର ମିନି ବ୍ଲଗର ବିହାଇଣ୍ଡ ଦ ସିନ୍ ଦେଖେଇବି ଆଉ ମୁଁ ଇନସର୍ଟରେ କେମିତି ଏଡିଟିଂ କରେ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଟିଲ୍ ଦେନ୍ ଟାଟା, ଦେଖା ହେବା ନେକ୍ସଟ ଭିଡିଓରେ। ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନେ କ'ଣ ଜାଣିବାକୁ କହୁଛନ୍ତି ସେଇଟା କହିବେ। ଆଉ ଫାଷ୍ଟ କଥା କହୁଛି, ମୁଁ ପ୍ରଫେସନାଲ ନୁହେଁ। ତ ଯେମିତି ନର୍ମାଲ ୟୁଜ୍ କରନ୍ତି, ନର୍ମାଲ ଗୋଟେ ଏଡିଟ୍ କରିବା ପାଇଁ ଯାହା ଯାହା ଦରକାର ଆପଣଙ୍କୁ ମିନି ବ୍ଲଗ କରିବା ପାଇଁ, ସେଇଟା ହିଁ ମୁଁ ଆପଣମାନଙ୍କୁ କହିପାରିବି। ଯୋଉମାନେ ପୁରା ମାନେ ପ୍ରୋ ହେଇଥିବେ, ସେମାନେ ହିଁ ଆମକୁ ଆପଣମାନଙ୍କୁ ପୁରା ଭଲସେ କହିପାରିବେ। ଆଉ ଯଦି ମୋ ବ୍ଲଗକୁ ଅଧିକା ଆପଣମାନେ ଏକ୍ସପେକ୍ଟ କରୁଛନ୍ତି, ଦେନ୍ ଆପଣମାନେ ଇନସର୍ଟର ଟ୍ୟୁଟୋରିଆଲ ସର୍ଚ୍ଚ କରିକି ସେଥିରୁ ଦେଖିପାରିବେ, ଠିକ? ଆଉ ଯଦି କିଛି ଶୁଭନାନୀଠୁ ଯଦି ଶିଖିବାର ଅଛି, ତା ଇନଷ୍ଟାଗ୍ରାମ ଆଇଡିକୁ ଯାଇକି ତାକୁ ଡିଏମ୍ କରିପାରିବେ। ଠିକ ଅଛି, ଦେନ୍ ଏବେ ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ଟାଟା ଗାଇସ୍, ଦେଖା ହେବା ନେକ୍ସଟ ଭିଡିଓରେ।